ଆମେ ଭାରତର ବିଭିନ୍ନ ଜାତୀୟ ପ୍ରତୀକ ବିଷୟରେ ଆଜି ପଢ଼ିବା। ଆମ ଜାତୀୟ ଧ୍ୱଜା କ'ଣ ନା ତ୍ରିରଙ୍ଗା। ଜାତୀୟ ସଂକେତ ଅଶୋକ ସ୍ତମ୍ଭ। ଜାତୀୟ ଗୀତ କ'ଣ ବନ୍ଦେ ମାତରମ୍। ଜାତୀୟ ସଙ୍ଗୀତ ଜନଗଣ ମନ। ଆମ ଜାତୀୟ ବାକ୍ୟ ସତ୍ୟମେବ ଜୟତେ। ଜାତୀୟ ଫୁଲ ପଦ୍ମ। ଜାତୀୟ ଫଳ ଆମ୍ବ। ଜାତୀୟ ପରିବା କ'ଣ କଖାରୁ। ଜାତୀୟ ପଶୁ କ'ଣ ନା ବାଘ। ଜାତୀୟ ପକ୍ଷୀ କିଏ ମୟୂର। ଜାତୀୟ ସରୀସୃପ କିଏ ଅହିରାଜ। ଜାତୀୟ ବୃକ୍ଷ ବରଗଛ। ଜାତୀୟ କ୍ରୀଡ଼ା ହକି। ଆମ ଜାତୀୟ ପିତା କିଏ ମହାତ୍ମା ଗାନ୍ଧୀ। ଜାତୀୟ ନୀତି ହେଉଛି ଆମର ଅହିଂସା। ଆମ ଜାତୀୟ ମୁଦ୍ରା ରୁପିଆ। ଆମ ଜାତୀୟ ଭାଷା ହିନ୍ଦୀ। ଜାତୀୟ ପୁରସ୍କାର ହେଉଛି ଭାରତ ରତ୍ନ। ଆମ ଜାତୀୟ ମିଠା କ'ଣ ନା ଜିଲାପି। ଜାତୀୟ ପୋଷାକ ଖଦଡ଼। ଆମ ଜାତୀୟ ଜୀବିକା କୃଷି। ଆମ ଜାତୀୟ ଗାଡ଼ି କିଏ ନା ଶଗଡ଼। ଜାତୀୟ ନୃତ୍ୟ ଭାରତନାଟ୍ୟମ୍। ଆମ ଜାତୀୟ କ୍ୟାଲେଣ୍ଡର ସାକା। ଆମ ଜାତିର ପବିତ୍ର ନଦୀ ହେଉଛି ଗଙ୍ଗା ନଦୀ ହେଲା।